ଘଟଣା। ବେଙ୍ଗାଲୁରୁରୁ ଦୀର୍ଘ 1100 କିଲୋମିଟର ଚାଲି ଚାଲି ଘରକୁ ଫେରିଲେ ତିନି ଦାଦନ ଶ୍ରମିକ। ପ୍ରଶାସନିକ ତଦନ୍ତ ଆରମ୍ଭ। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଶ୍ରମିକମାନଙ୍କର ଥଇଥାନ ପାଇଁ ବ୍ୟାପକ ଯୋଜନାମାନ ପ୍ରଣୟନ କରୁଥିବା ବେଳେ କଳାହାଣ୍ଡି ଜିଲ୍ଲା କୃଷି କ୍ଷେତ୍ରରେ ମଧ୍ୟ ଶ୍ରମିକମାନଙ୍କ ନିମନ୍ତେ ବ୍ୟାପକ କର୍ମସଂସ୍ଥାନର ବ୍ୟବସ୍ଥା ରହିଛି। କିନ୍ତୁ ଦଲାଲମାନଙ୍କ ମାୟାରେ ବାୟା ଶ୍ରମିକମାନେ ଲୋଭର ବଶବର୍ତ୍ତୀ ହୋଇ ବିଭିନ୍ନ ରାଜ୍ୟକୁ ଦାଦନ ଖଟିବାକୁ ଯାଇ ନିଜର ଜୀବନ ହରାଇବା ନିତିଦିନିଆ ଘଟଣା ହୋଇଯାଇଛି। ଏଭଳି ଏକ ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରେ। ଦାଦନ ଖଟିବାକୁ ବଡ଼କଲା କୋର୍ଟ ଗ୍ରାମ ପଞ୍ଚାୟତ ଜାମଚୁଆ ଗାଁର ଦୁଇ ଜଣ ଓ ଟିଙ୍ଗପଖାଙ୍ଗ ଗାଁର ଜଣେ ଦାଦନ ଶ୍ରମିକ 1100 କିଲୋମିଟର ପାଦରେ ଚାଲି ଚାଲି ଘରକୁ ଫେରିବା ଘଟଣା ଅଞ୍ଚଳରେ ଚର୍ଚ୍ଚାର କାରଣ ସାଜିଛି। ମଜୁରୀ ବାବଦକୁ ଟଙ୍କା ମାଗିବାରୁ ଠିକାଦାର ମାଡ଼ ମାରିବା ପରେ ଫଳରେ ତିନି ଜଣ ଶ୍ରମିକ ଘରକୁ ଚାଲି ଆସିଥିବା ଜଣାପଡ଼ିଛି। ଜାମଚୁଆ ଗାଁର କାତରୁ ମାଝି, ଭିକାରୀ ମାଝି ଓ ଟିଙ୍ଗପଖାନ ଗାଁର ପୁଦୁ ମାଝି ଦୁଇ ମାସ ତଳେ କିଛି ଲୋକଙ୍କ ସହ ମିଶି ବେଙ୍ଗାଲୁରୁକୁ କାମ କରିବାକୁ ଯାଇଥିଲେ। ସେଠାରେ କାଉଗୁଡ଼ିରେ ଏକ ବିଲ୍ଡିଂ ନିର୍ମାଣ କମ୍ପାନୀରେ ରାମକୃଷ୍ଣ ପ୍ରଧାନ ନାମକ ବାଲୁ ଗାଁର ଠିକାଦାରଙ୍କ ପାଖରେ କାମ କରୁଥିଲେ। କିନ୍ତୁ ଦୁଇ ମାସ କାମ କରିବା ପରେ ମଧ୍ୟ ଠିକାଦାର ତାଙ୍କୁ ଟଙ୍କା ଦେଉନଥିଲା। ଯେତେବେଳେ ସେମାନେ ଟଙ୍କା ପାଇଁ କହିଥିଲେ ଠିକାଦାର ଏ ନେଇ ପାଟି ତୁଣ୍ଡ କରିବା ସହ ଏ ତିନି ଜଣଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ପରେ ସେମାନେ କୌଣସି ଉପାୟ ନ ପାଇ ଲୁଚି ସେଠାରୁ ଖସି ଆସିଥିଲେ। କିନ୍ତୁ ଟଙ୍କା ଅଭାବରୁ ପାଦରେ ଚାଲି ଚାଲି ନିଜ ଗାଁ ଅଭିମୁଖେ ବାହାରିଥିଲେ। ବେଙ୍ଗାଲୁରୁରୁ ପଟାଙ୍ଗି ପର୍ଯ୍ୟନ୍ତ ଚାଲି ଚାଲି ଆସିବା ପରେ ସେଠାରୁ ଏକ ଟ୍ରକ୍ ଯୋଗେ ନବରଙ୍ଗପୁର ଜିଲ୍ଲା ମୈଦଲପୁର ଆସି ପୁଣି ଘୁମେଶ୍ୱର ଘାଟି ଦେଇ ନିଜ ଗାଁ ଜାମଚୁଆରେ ପହଞ୍ଚିଥିଲେ। ତେବେ ଖବର ପାଇ ଜାମଚୁଆ ଗାଁକୁ ଜୟପାଟଣା ବିଡିଓ ସିଂହାରାଣୀ ପ୍ରଧାନ, ଥାନା ଅଧିକାରୀ ବାସୁଦେବ ଛତ୍ରିଆ ସହ ଟିମ୍ ଜାମଚୁଆରେ ପହଞ୍ଚି ତାଙ୍କ ସହ ଆଲୋଚନା କରିଛନ୍ତି। କେଉଁ କାରଣରୁ ବେଙ୍ଗାଲୁରୁରୁ ଘରକୁ ଫେରିବା ପାଇଁ ସେମାନେ ବାଧ୍ୟ ହୋଇଥିଲେ ତାହାର ତଦନ୍ତ ଆରମ୍ଭ ହୋଇଛି। ତଦନ୍ତ ପରେ ପ୍ରକୃତ ଘଟଣା ଉନ୍ମୋଚିତ ହେବାର ଆଶଙ୍କା ରହିଛି। ତଦନ୍ତ ପରେ ପ୍ରକୃତ ଘଟଣା ଉନ୍ମୋଚିତ ହେବ। ଜୟପାଟଣାରୁ ଅର୍ଜୁନ ପଟ୍ଟନାୟକଙ୍କ ରିପୋର୍ଟ, ଏଇ ଓଡ଼ିଶା।